କମୁଛି ତାପମାତ୍ରା ବଢୁଛି ଶୀତ ଆଜି ବି ଘନ କୁହୁଡ଼ିରେ ଆଚ୍ଛାଦିତ ହେବ ଉତ୍ତର ଉପକୂଳ ଓଡ଼ିଶା ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ ବିଶେଷ କରି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ବୌଦ୍ଧ ସୋନପୁର ବରଗଡ଼ ଏବଂ ନୟାଗଡ଼ରେ ଅଧିକ କୁହୁଡ଼ି ରହିବ ଏଥିଯୋଗୁଁ ଯାତାୟାତର ଅସୁବିଧା ଏବଂ ଦୁର୍ଘଟଣା ସମ୍ଭାବନା ରହିଥିବାରୁ ଏନେଇ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ୍ କମିଶନର ପୋଲିସ ଡିଜି ଏବଂ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି ଆହୁରି ଚାରିଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି କୁହୁଡ଼ି ଲାଗି ରହିବା ସହ ଥଣ୍ଡାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।